କ'ଣ ଆପଣମାନେ ଜାଣିଛୁ, ଯେଉଁ କାମ ଆମେ ଏକୁଟିଆ ନ କରିପାରିବା, ସମସ୍ତେ ମିଶିଗଲେ ସେ କାମ ବହୁତ ସହଜରେ ହେଇଯାଏ? ତ ଆସନ୍ତୁ, ଆଜି ଗୋଟେ ସେମିତି କାହାଣୀ ଶୁଣିବା, ପିମ୍ପୁଡ଼ି ଓ ଚିନିଦାନାର। ଗୋଟେ ଛୋଟ ପିମ୍ପୁଡ଼ି ଥିଲା। ସେ ବହୁତ ଭୋକିଲା ଥିଲା। ସେ ଦେଖିଲା ମାଟି ଉପରେ ଗୋଟେ ବଡ଼ ଚିନିଦାନାଟିଏ ପଡ଼ିଛି। ପିମ୍ପୁଡ଼ି ଚିନିଦାନା ପାଖକୁ ଯାଇ ଚିନିଦାନାଟିକୁ ଉଠାଇବାକୁ ଚେଷ୍ଟା କଲା, ହେଲେ ପାରିଲାନି, କାହିଁକି ନା ଚିନିଦାନା ପିମ୍ପୁଡ଼ି ଠାରୁ ବଡ଼ ଥିଲା। କିନ୍ତୁ ପିମ୍ପୁଡ଼ି ହାର ମାନିଲା ନାହିଁ। ସେ ତାର ସବୁ ସାଙ୍ଗମାନଙ୍କୁ ଡାକି ଆଣିଲା। ସବୁ ପିମ୍ପୁଡ଼ି ମାନେ ମିଶି ଏକା ସାଥିରେ ଆସି ଜୋର ଲଗେଇ ଚିନିଦାନାଟିକୁ ଉଠାଇ ଦେଲେ ଓ ଧୀରେ ଧୀରେ କରି ସମସ୍ତେ ମିଶି ସେ ବଡ଼ ବଡ଼ ଚିନିଦାନାଟିକୁ ନିଜ ଘରେ ପହଞ୍ଚାଇ ଦେଲେ। ତ ଏ କାହାଣୀ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେତେବେଳେ ସମସ୍ତେ ମିଶି କାମ କରିଥାଉ, ବଡ଼ରୁ ବଡ଼ କଷ୍ଟ କାମ ବି ସହଜରେ ହୋଇଯାଏ। ଏକୁଟିଆ ଆମେ ଯେଉଁ କାମ କରିପାରିନଥାଉ, ସମସ୍ତେ ମିଶି ସେ କାମ ହୋଇଯାଏ। କଥାରେ ଅଛି ପରା, ଏକତା ହିଁ ବଳ। ଯଦି ଆପଣମାନଙ୍କୁ ମୋ ରେସିପି ସହିତ ଏ କାହାଣୀଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।